ବର୍ତ୍ତମାନ ଯାହା ସୂଚନା ମିଳିଛି ଆସୁଛି ଆଉ ଏକ ଲଘୁଚାପ 29 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଦର୍ଶକ ବନ୍ଧୁ ଆସନ୍ତା 48 ଘଣ୍ଟାରେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହେବ। ଏହା ପ୍ରଭାବରେ 29 ତାରିଖ ଯାଏଁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଗାଣ ବର୍ଷାରେ 49 ନମ୍ବର ଜାତୀୟ ରାଜପଥ କାଞ୍ଚିପାଣି ଘାଟିରେ ଭୂସ୍ଖଳନ ହୋଇଛି। ବନ୍ୟା ଯୋଗୁଁ ଅନେକ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ବଡ଼ ବଡ଼ ପଥର ଓ ଗଛ ପଡ଼ିବା ଯୋଗୁଁ ମୁମ୍ବାଇ କଲିକତା ଯୋଗାଯୋଗ ପ୍ରଭାବିତ ହୋଇଛି। ବୈତରଣୀ ନଦୀ ଫଲ ଉପରେ ବନ୍ୟା ଜଳ ପ୍ରଭାବିତ ହୋଇଥିବାରୁ ଗୋନାସିକାଟାରୀ କାଞ୍ଚିପାଣିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀ ଓ ଶାଖା ନଦୀ କାଚିଳାରେ ବନ୍ୟା ଯୋଗୁଁ ଭଦ୍ରକରେ 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବ୍ରାହ୍ମଣୀ ନଦୀ ଜଳସ୍ତର ବଢ଼ିଥିବାରୁ ହଁରା ବ୍ରାହ୍ମଣୀ ନାଳ ପୋଲ ଉପରେ 7 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି। ରାୟଗଡ଼ା ଠାରୁ ହଁରା ବିନିଦା ଆମୁଣି ସମେତ 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦୁଝର ବାଂଶପାଳ ବ୍ଲକର ବୈତରଣୀ ନଦୀ ମଲଦା ବ୍ରାହ୍ମଣୀ ବହିଙ୍ଗା ଆଦି ନାଳରେ ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ଜଳ ପ୍ରଭାବିତ ହେଉଛି। ଆଉ 4 ପଞ୍ଚାୟତକୁ ପାଣି ପ୍ରବେଶ କରୁଛି। 15ରୁ ଅଧିକ ଗାଁ 8,000ରୁ ଅଧିକ ଲୋକ ପାଣି ଘେରରେ ଅଛନ୍ତି। କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର ଓ କଟକର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱରର ଆରୁଆ ବୃଦ୍ଧି 1 ଓ କୁମ୍ଭୀରଗଡ଼ି 2ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଆଜି କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି 2 ଜିଲ୍ଲା ପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। 24 ତାରିଖରେ କନ୍ଧମାଳ ଓ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗଞ୍ଜାମ ରାୟଗଡ଼ା ନବରଙ୍ଗପୁର କଳାହାଣ୍ଡି ମୟୂରଭଞ୍ଜ ଓ କେନ୍ଦୁଝରରେ ଭାରୀ ବର୍ଷା ଆଶଙ୍କା ଅଛି। 27 ଓ 28 ତାରିଖରେ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଦର୍ଶକ ବନ୍ଧୁ ଲଗାଣ ବର୍ଷା ଯୋଗୁଁ ଏହି ସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟାରେ ବୈତରଣୀ ବେସିନ୍ କେନ୍ଦୁଝର ଓ ଝାଡ଼ଖଣ୍ଡରେ 42.57 ମିମି ବର୍ଷା ହୋଇଛି। ଉପର ବ୍ରାହ୍ମଣୀରେ 35 ମିମି ବର୍ଷା ଓ ଉପର ମହା ନଦୀରେ 31 ମିମି ବର୍ଷା ହୋଇଛି। ବଂଶଧାରା ଓ ବୁଢ଼ା ବଳଙ୍ଗରେ ପାଣି ଅଧିକ ଥିଲେ ବି କମିଯିବ। ବୈତରଣୀରେ ଗତକାଲି ବର୍ଷା ହୋଇଛି। ବନ୍ୟା ହୋଇଛି, ଆଗକୁ ଆହୁରି ବଢ଼ିବ। ସୁବର୍ଣ୍ଣରେଖାର ବିପଦ ସଂକେତ ଉପର ଜଳ ପ୍ରଭାବିତ ହୋଇଛି। ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଛି। ଦର୍ଶକ ବନ୍ଧୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।